ପର ଦୁଆରରେ ଯାଇକି କିଛି ଡିମାଣ୍ଡ କରିବା, ନିଜକୁ ଗୋଟେ ଶୋ କରେଇ ବହୁତ କିଛି ଡିମାଣ୍ଡ କରିବାର ଅର୍ଥ ନିଜର ଭ୍ୟାଲ୍ୟୁକୁ ଡିଗ୍ରେଡେସନ କରେଇବା ଆଉ ନିଜର ମୂଲ୍ୟକୁ ସେଇଠି ବିକ୍ରି କରିଦେବା। ମୁଁ ଏଇ କଥାଟା କାହିଁକି କହୁଛି, ଟିକେ ବୁଝିବେ ଆଜ୍ଞା। ଯେଉଁ ବାପା ଗୋଟେ ଝିଅକୁ ଏଡ଼ିକିଟେରୁ ବଡ଼ କରିଥାଏ, ସେ ବାପା ଯେତେବେଳେ ଝିଅ ବାହାଘର କରିଥାଏ, ସେତେବେଳେ ତା ଦ୍ୱାର ଆଗରେ ଠିଆ ହୋଇ ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ନା କିଛି ଡିମାଣ୍ଡ କରନ୍ତି, କିଛି ନା କିଛି ମାଗିଥାନ୍ତି। ଆମର 500 ଲୋକ ଯିବେ ଖାଇବା ପାଇଁ, ଆମର 200 ଲୋକ ଯିବେ ବରଯାତ୍ରୀ, ଆମର 300 ଲୋକ ଯିବେ ବରଯାତ୍ରୀ। ଆଜ୍ଞା, ଆପଣ ବି ତ ବାହା ହେଉଛନ୍ତି। ଯଦି ସେ ଝିଅ ବାହାଘର କରୁଛନ୍ତି, ସେ ଝିଅ ତ ଦେଉଛନ୍ତି। ଝିଅ ଦେବା ସହିତ ସେ ଆପଣଙ୍କୁ ତାଙ୍କର ହୃଦୟ ଦେଉଛନ୍ତି, ତାଙ୍କର ଲୁହ ଲହୁ ଦେଇ ଦେଉଛନ୍ତି। ସବୁ କିଛି ତ୍ୟାଗ କରୁଥିବା ମଣିଷଟିକୁ ଯେତେବେଳେ ଆପଣ ଡିମାଣ୍ଡ କରୁଛନ୍ତି ବା ଯୌତୁକ ଦାବି କରୁଛନ୍ତି, ସେତେବେଳେ ଥରୁଟେ ନିଜ ବିବେକକୁ ପଚାରନ୍ତୁ ଆଜ୍ଞା, ଯିଏ କଲିଜା ଦାନ କରିଦେଇଛି, ତା ପାଖରେ ଆଉ କ'ଣ ବା ଅଛି ଦାନ କରିବାକୁ? ଏଇ ତ ଜୀବନର କଥା।